ହେଲା ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ବର୍ଷା ଭୁବନେଶ୍ୱର ଆଜ୍ଞା। ଏତେ ଯେ ବର୍ଷା ହେଉଛି, ଗାଡ଼ି ଭିତରେ ଫାଇନାଲି ମୁଁ ବ୍ଲକ୍ କଲି। ଆଉ କ'ଣ କରିବା ଆଜ୍ଞା, ନିହାତି ତ ଗୋଟେ ଭିଡ଼ିଓ ମୋତେ ବ୍ଲକ୍ କରିକି ଛାଡ଼ିବାକୁ ପଡ଼ିବ ନା, ତେଣୁ ବ୍ଲକ୍ କଲି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ବର୍ଷା ଦିନେ କେତେ ସୁନ୍ଦର ଲାଗୁଛି ଆଜ୍ଞା। ବର୍ଷା ଦିନେ ଦେଖନ୍ତୁ, ଏବେ ପ୍ରବଳ ବର୍ଷା ହେଉଥିଲା ଆଜ୍ଞା, ଲଘୁଚାପ ହୋଇଛି ଅଲରେଡ଼ି ଭୁବନେଶ୍ୱରରେ, ପୁରା ବର୍ଷା ହିଁ ବର୍ଷା। କେତେ ଗଛ ଗୁଡ଼ା କେତେ ସୁନ୍ଦର ହସୁଛନ୍ତି ଦେଖନ୍ତୁ, ଗଛ ଗୁଡ଼ା କେମିତି ହସୁଛନ୍ତି ଦେଖନ୍ତୁ, ତାଙ୍କ ହସ ହିଁ ମୋତେ ପୁରା ଦେଖାହେଉଛି, ଖିଲି ଖିଲି ଦେଖାହେଉଛି, କେତେ ସୁନ୍ଦର ହସୁଛନ୍ତି। ଏମିତିଆ ବର୍ଷା ଦରକାର। ଆଉ ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ମୋତେ ଟିକିଏ କମେଣ୍ଟ କରି ଜଣାଇବେ। ମୁଁ ଗାଡ଼ି ଭିତରେ ଅଛି, ଭିଜୁଆଲିଟି ଆପଣମାନଙ୍କୁ ଠିକ୍ ସେ ଦେଖାଦେଉଥିବ ନ ଦେଉଥିବ ମୁଁ ଜାଣିନି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଅଲରେଡ଼ି ବର୍ଷା ହିଁ ହେଉଛି, ପ୍ରବଳ ବର୍ଷା ହେଉଥିଲା, ଟିକିଏ କମିଛି। ଆଉ ଗଛ ବି ବହୁତ ଖୁସି, ଗଛଗୁଡ଼ା କେତେ ସୁନ୍ଦର ହେଇ ଦେଖନ୍ତୁ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଜୀବନ ଯଦି ଗଛ ନ ବଞ୍ଚିପାରିବ ତାହେଲେ ଆମେ କିଛି ବଞ୍ଚିପାରିବା ନାହିଁ ଆଜ୍ଞା। ତେଣୁ ଆପଣମାନେ ଦେଖନ୍ତୁ ଏଇ ଗଛମାନଙ୍କୁ, ଗଛମାନେ ହିଁ ଆମର ସବୁକିଛି ଆଜ୍ଞା, କିଛି ଦେଖାହେଉନି ଆଜ୍ଞା। ଆଗ ଗ୍ଲାସ୍ଟା ସାଫ୍ କରାହେଇଛି ବୋଲି ଦେଖାହେଉଛି, ଦେଖନ୍ତୁ। ତେଣୁକରି ଆପଣମାନେ ଦେଖନ୍ତୁ, ପୁରା ଆକାଶ ଦେଖନ୍ତୁ, ପୁରା ମେଘର ପୁରା ଛାଇକି ରହିଛି, ପୁରା ବର୍ଷା ଛାଇକି ରହିଛି, ମାଇଣ୍ଡ ବ୍ଲୋଇଙ୍ଗ ପୁରା ଲାଗୁଛି। ଓ କ୍ୟା ବାଟେ, ଏମିତିଆ ବର୍ଷା ମଧ୍ୟରେ ମଧ୍ୟରେ ଟିକେ ହେଲେ ଗଛ ପଛ ବି ବଞ୍ଚିବେ, ଆମେ ବି ବଞ୍ଚିବା। ରହିଲି, ବାଏ ବାଏ, ଟାଟା। ପୁଣି ଆସନ୍ତାକାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ବାଏ ବାଏ, ଟାଟା, ପୁଣି ଦେଖା ହେବ ଆସନ୍ତା ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜଜମାନେ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣ କମେଣ୍ଟ କଲେ, କମେଣ୍ଟଟା ମୋ ପାଇଁ ନିହାତି ଦରକାର ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କମେଣ୍ଟ ପଢ଼ିଲେ ମୋ ଅନ୍ତରରୁ ଗୋଟେ ଖୁସି ଆସେ ଆଜ୍ଞା, ସେ ଯେଉଁ ଖୁସିଟା ଅନ୍ତରରୁ ଆସେ ନା, ସେ ଖୁସି ଆସିଲେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହେବ। ତେଣୁ ଆପଣମାନେ ଟିକିଏ ଭଲ ପାଇଦିଅନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ସପୋର୍ଟ କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ହର ହର ମହାଦେବ, ହର ହର ମହାଦେବ।